ଅନୁସାରେ ମଧ୍ୟ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୂକ୍ଷ୍ମକୋଣୀ, ସମକୋଣୀ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତାକୁ ମଧ୍ୟ ଆମେ ଗୀତରେ ଶିଖିବା। ଶିଖିବା ନା ପିଲେ? କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ବୁଝ। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ବୁଝ। ସମ ସୂକ୍ଷ୍ମ ସ୍ଥୂଳ ରକମ ତ୍ରିଭୁଜର ଏ ଧରମ। ସମ ସୂକ୍ଷ୍ମ ସ୍ଥୂଳ ରକମ ତ୍ରିଭୁଜର ଏ ଧରମ। ତିନି କୋଣ ଯାର ସୂକ୍ଷ୍ମ, ତିନି କୋଣ ଯାର ସୂକ୍ଷ୍ମ, ବୁଝିବାରେ ହୁଅ ସକ୍ଷମ। ସୂକ୍ଷ୍ମ କୋଣୀ ପାରିବା ଜାଣି ବୁଝିବ ସୁନା ଭଉଣୀ। ସୂକ୍ଷ୍ମ କୋଣୀ ପାରିବା ଜାଣି ବୁଝିବ ସୁନା ଭଉଣୀ। ଗୋଟେ କୋଣ ଯାହାର ସ୍ଥୂଳ, ଗୋଟେ କୋଣ ଯାହାର ସ୍ଥୂଳ, ପାଠ ନୁହଁ ପାଠ ତୁମ ନୁହେଁ ନିଷ୍ଫଳ। ତାକୁ ସ୍ଥୂଳର କୋଣୀ ତ୍ରିଭୁଜ ପୁଣି ପାରିବା ଆମେ ତ ଜାଣି। ତାକୁ ସ୍ଥୂଳର କୋଣୀ ତ୍ରିଭୁଜ ପୁଣି ପାରିବା ଆମେ ତ ଜାଣି। ଗୋଟେ କୋଣ 90 ଡିଗ୍ରୀର, ଗୋଟେ କୋଣ 90 ଡିଗ୍ରୀର, ଜାଣ ତାକୁ ଅତି ଶୀଘ୍ର। ସିଏ ସୂକ୍ଷ୍ମ ନୁହେଁ, ସ୍ଥୂଳ ବି ନୁହଁ, ସମକୋଣୀ ବୋଲି କୁହ। ସିଏ ସୂକ୍ଷ୍ମ ନୁହଁ, ସ୍ଥୂଳ ବି ନୁହଁ, ସମକୋଣୀ ବୋଲି କୁହ। ତିନି କୋଣର ଯଥା ଧର୍ମ ତ୍ରିଭୁଜର ସାର ଏ ମର୍ମ। ତିନୋଟି କୋଣ ସମଷ୍ଟି ଶୁଣ 180 ଡିଗ୍ରୀ ଜାଣ। ତିନୋଟି କୋଣ ସମଷ୍ଟି ଶୁଣ 180 ଡିଗ୍ରୀ ଜାଣ। ତ୍ରିଭୁଜର ସମସ୍ତ କଥା, ତ୍ରିଭୁଜର ସମସ୍ତ କଥା ବୁଝିବା ମନ ଦେଇ ମଥା। ଏସବୁ ଜାଣ ହୁଅ ପ୍ରବୀଣ, ଧନ୍ୟ ହେବ ମୋ ଲିଖଣ। ଏସବୁ ଜାଣ ହୁଅ ପ୍ରବୀଣ, ଧନ୍ୟ ହେବ ମୋ ଲିଖଣ।